ନମସ୍କାର। ଆଜିର ପ୍ରସଙ୍ଗ କଣ୍ଡରା କୈବର୍ତ୍ତ। ସ୍ୱଦେଶ ଭକ୍ତି, ଜାତୀୟତା ଆଜି ଦୁନିଆରେ ମାନବିକା ପ୍ରେମ ଜାଗରଣ କରେ ନା କରେ ନିଜ ଜାତି କଥା, ନିଜ ସ୍ୱାର୍ଥ କଥା। ଆଜି ଦୁନିଆରେ କଳହ ଦେଖାଦେଇଛି ଆଦର୍ଶ ବିଚାର ଉପରେ, ଦଳ ସମ୍ପ୍ରଦାୟ ମତ ଉପରେ। ଅପସରା ଅତୀତର ସାହିତ୍ୟ ଧର୍ମ। ଆଜି କଣ୍ଡରା କୈବର୍ତ୍ତ ଦାସର ଜନ୍ମ, ଜୀବିକା ଏବଂ କଣ୍ଡରା କୈବର୍ତ୍ତ ଦାସ ବା ଦାସ ରାଜାଙ୍କ ବଂଶ ଉପରେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ଗ୍ରନ୍ଥ କୈବର୍ତ୍ତ ଗୀତା, ଠାକୁର କେଶବ ଚନ୍ଦ୍ରଙ୍କ ରଚିତ ଗ୍ରନ୍ଥ ଚରମ ଦର୍ଶନ ଓ ମାର୍କେଣ୍ଡେୟ ପୁରାଣରୁ ଉଦ୍ଧୃତ ହୋଇଛି। ଏହି ଗ୍ରନ୍ଥ ଗୁଡ଼ିକରେ ଦୁଇଟି ଶବ୍ଦ ବ୍ୟବହାର ହୋଇଛି, କଣ୍ଡିଆର ଏବଂ କଣ୍ଡରା। ଏହି ଦୁଇଟି ଶବ୍ଦର ଅର୍ଥ ଦଣ୍ଡ, ଯେ ନାବକୁ ସ୍ଥିର କରନ୍ତି। ଇତିହାସ ପୃଷ୍ଠାକୁ ଓଲଟାଇଲେ ଜଣାଯାଏ, ଗଙ୍ଗବଂଶର ରାଜତ୍ୱ କାଳରେ ଭାଷାର ପରିବର୍ତ୍ତନ ହେଲା ଏବଂ ଅପଭ୍ରଂଶ ଶବ୍ଦର ବ୍ୟବହାର ହେଲା। କରଣିକରୁ ଶ୍ରୀକରଣ, ଦଳପତିରୁ ଦଳେଇ, ବିଷୟାପତିରୁ ବିଷୋଇ, କଣ୍ଡିଆରରୁ କଣ୍ଡରା, ଗ୍ରାମ ଭଟ୍ଟରୁ ଗ୍ରାମ ଚୌକିଦାର, ଦଣ୍ଡ ଫାଶୀରୁ ପୋଲିସ, ଏହିପରି ଆଜି ଅପଭ୍ରଂଶ ଶବ୍ଦ ବ୍ୟବହାର ହୋଇଛି। ଭଗବାନ ଶ୍ରୀକୃଷ୍ଣ ପ୍ରଳୟ ଜଳର ବଟପୁଟ ଉପରେ ଆଶ୍ରୟ ନେଇଥିଲେ। ପବନ ଓ ଲହରୀ ଆଘାତରେ ଶରୀର ଥରି ଉଠିଲା। କିପରି ବଟପୁଟ ସ୍ଥିର ହେବ ଚିନ୍ତା କରି ଭଗବାନ କର୍ଣ୍ଣମୂଳକୁ ଆଉଁସି ଏକ ମଳି ବାହାର କରି ସମୁଦ୍ର ଜଳରେ ପକାଇଲେ। ତତ୍କ୍ଷଣାତ୍ ସେ ଜଳରୁ ଏକ ପୁରୁଷ ଜନ୍ମିଲା। ଭଗବାନ ଶ୍ରୀକୃଷ୍ଣ ତାର ନାମ ଦେଲେ କୈବର୍ତ୍ତ ଦାସ। ଶ୍ରୀହରି କୈବର୍ତ୍ତକୁ ବଟପୁଟରେ ବସିବାକୁ କହିଲେ, କିନ୍ତୁ ବଟପୁଟରେ ମୋର ବସିବାର ଅଧିକାର ନାହିଁ ବୋଲି କୈବର୍ତ୍ତ ଭଗବାନଙ୍କୁ କହିଛନ୍ତି। ପ୍ରଭୁ କୈବର୍ତ୍ତକୁ କହିଲେ, ତୁ ମୋର ଅଙ୍ଗରୁ ଜନ୍ମ ହେବାରୁ ଅର୍ଦ୍ଧାଙ୍ଗ ହୋଇଲୁ, ତେଣୁ ମୋର ଆଜ୍ଞା ମାନି କଣ୍ଡରା ବଟପୁଟକୁ ଶୀଘ୍ର ଚଳିଯାଅ। ଭଗବାନ ଶ୍ରୀକୃଷ୍ଣଙ୍କୁ ଆଦେଶରେ ବଟପୁଟରେ ବସିଲେ। ବେଣୁବଂଶୀ ବଟପତ୍ର କୈବର୍ତ୍ତର ହାତରେ ଦେଇ କଣ୍ଡରା ଧରିବାକୁ କହିଲେ। ପ୍ରଭୁଙ୍କ ବାକ୍ୟ ଶୁଣି ଦଣ୍ଡ ବା କଣ୍ଡରା ବାନ୍ଧିବା ପାଇଁ ଦୌଡ଼ି ନଥିବା କଥା କହିଛନ୍ତି। ଭଗବାନ ଏହା ଶୁଣି ସଙ୍ଗେ ସଙ୍ଗେ କନ୍ଧରୁ ବାହାର କରି ନବଗୁଣର ସୁବର୍ଣ୍ଣ ପଇତା ଦେଲେ। କୈବର୍ତ୍ତ କଣ୍ଡରାକୁ ବାନ୍ଧିବା ଦ୍ୱାରା ବଟପୁଟ ସ୍ଥିର ହେଲା। ଶ୍ରୀକୃଷ୍ଣ ବଟପୁଟରେ ଯୋଗନିଦ୍ରା ଯାଇଛନ୍ତି। କୈବର୍ତ୍ତ ଦାସ କଣ୍ଡରାକୁ ଧରି ପ୍ରଭୁଙ୍କ ପାଦକୁ ଧ୍ୟାନ କରିବା ସମୟରେ ସମୁଦ୍ର ଗର୍ଭରେ ଥିବା ରାଘବ ମାଛ ଗିଳି ଦେଇଛି। ଯୋଗ ନିଦ୍ରାରେ କେଶବ ଜାଣିପାରି ମୀନ ରୂପ ଧରି ରାଘବ ମାଛର ଗାଲ ଚିରି କୈବର୍ତ୍ତ ଓ କଣ୍ଡରାକୁ ଉଦ୍ଧାର କଲେ। ମୀନ ତୋତେ ଗିଳିବାରୁ ତୋର ବୈରୀ ହେଲା, ତେଣୁ ଜନ୍ମେ ଜନ୍ମେ ଅବତରି ଏହାକୁ ମାରି କୁଟୁମ୍ବ ପୋଷିବୁ। ମୋର ଆଜ୍ଞା ଥାଉ, ମୀନ ହତ୍ୟା ଦୋଷ କେବେ ଲାଗିବ ନାହିଁ। ତୋଠାରୁ ଯେଉଁ କୈବର୍ତ୍ତ ବଂଶଜମାନେ ଆସିବେ, ମାଛ ମାରିବା ଜୀବିକା ନ ଶିଖାଇ ଅନ୍ୟ ଫନ୍ଦା ଶିଖାଇବା ପାଇଁ କୈବର୍ତ୍ତକୁ ଆଜ୍ଞା ଦେଲେ। ପ୍ରଳୟ ଶେଷ ହେଲା। ଦୁହେଁ କୂଳକୁ ଯିବାକୁ ଇଚ୍ଛା କଲେ। ଭଗବାନଙ୍କ ଆଜ୍ଞାରେ ବଟପୁଟ ଅଶ୍ୱରେ ପରିଣତ ହେଲା। ସେଇ ଅଶ୍ୱରେ ଦୁହେଁ ବସି କୂଳରେ ପହଞ୍ଚିଲେ ଏବଂ ଭଗବାନ ବୈକୁଣ୍ଠପୁରକୁ ଯିବା କଥା କହିଛନ୍ତି। ତାହା ଶୁଣି କୈବର୍ତ୍ତ ଶ୍ରୀକୃଷ୍ଣଙ୍କୁ କହିଲେ, ମହାପ୍ରଳୟ ଜଳେ ସେବା କରିଥିଲି, ଏବେ ଯାଉଅଛ ତୁମ୍ଭେ, ମୁଁ ଅକାରଣେ ମଲି। ଏହା ଶୁଣି ପ୍ରଭୁ ସ୍ତମ୍ଭୀଭୂତ ହୋଇ ମୌନ ରହିଲେ ଏବଂ କହିଲେ, ବୋଇତ ନେଇ ବଣିଜ କରିବୁ, ଅଶ୍ୱକୁ ବାହନ କରି ସିଂହଳ ଦ୍ୱୀପ ଯାଇ ଦାସରାଜା ହୋଇବୁ। ଏହା କହି ଭଗବାନ ବୈକୁଣ୍ଠପୁରକୁ ଗମନ କଲେ। ସିଂହଳ ଦ୍ୱୀପରେ ରାଜା ହେଲା ପରେ ଦାସରାଜା ନାମରେ ନାମିତ ହେଲା। ସେହି ଦ୍ୱୀପର ଦକ୍ଷିଣ ଦିଗରେ ଥିବା ଗିରି ରାଜାଙ୍କ କନ୍ୟା ଗିରିମାଙ୍କୁ ବିବାହ କଲେ। ଗିରିମାଙ୍କ ଠାରୁ ଏକ କୁମର ଜନ୍ମିଲା। ଦାସ ଧୀବର ବୋଲି ନାମ ତାର ହେଲା। କେହି କେହି ନଦୀ ଘାଟ ପାରି କରି କୁଟୁମ୍ବ ପୋଷନ୍ତି, ତାକୁ ନାଉରୀ କହନ୍ତି। କେହି କେହି ଚାଷ ଚଷିଣ ବଳଦ ବାହିଲେ, ତାକୁ ଚାଷୀ କୈବର୍ତ୍ତ କୁହାଯାଏ। ଯେଉଁମାନେ ବୋଇତରେ ଚଢ଼ି ବଣିଜ କରନ୍ତି ତାକୁ ବୋଇତିଆଳି କହନ୍ତି। ଦାସୀଙ୍କ ଠାରୁ ଯେଉଁମାନେ ଜନ୍ମ ହୁଅନ୍ତି ସେମାନେ ସଂସାରେ ତାକୁ ଶିଉଳି କେଉଟ ବୋଲାନ୍ତି। ଜାଲ ବାହି ମାଛ ମାରିଲେ ତାକୁ ଜାଲିଆ କେଉଟ କହନ୍ତି। ତରି ତୁଠ ଆବରି କୁଟୁମ୍ବ ପୋଷନ୍ତି ତାକୁ ତରାଇ କେଉଟ କହନ୍ତି। ଚୂଡ଼ା କୁଟି ବେପାର କଲେ ତାକୁ ଚୂଡ଼ାକୁଟା କୈବର୍ତ୍ତ କହନ୍ତି। ଲିଆ ମୁଢ଼ି ଉଖୁଡ଼ା ବଜାରରେ ବିକ୍ରି କରନ୍ତି ତାକୁ ନିଆଳି କୈବର୍ତ୍ତ କହନ୍ତି। ମୁଣ୍ଡ ଭଉଁରିଆ ଜାଲ ଦ୍ୱାରା ମାଛ ଧରି କୁଟୁମ୍ବ ପୋଷିଲେ ତାକୁ କେଉଟ କହନ୍ତି। ଧାତ୍ରୀକୂଳ ଓ ପିତୃକୂଳର ରଜବୀର୍ଯ୍ୟରେ ଏକତ୍ୱ ହୋଇଲେ ତାକୁ କେଉଟିଆ କହନ୍ତି। ଫୁରି କାକରା ଗୁଡ଼ ବେଉସା କରନ୍ତି ତାକୁ ଗୁଡ଼ିଆ ସାହୁ ବୋଲାନ୍ତି। ଏହିପରି ଦାସରାଜାଙ୍କର ବଂଶ ବଢ଼ିଲା। ଏମାନେ ଦାସରାଜାଙ୍କ ପାଖରେ ସଦା ସର୍ବଦା ଖଟିଥାନ୍ତି। ଏଣୁ କଣ୍ଡରା ଶବ୍ଦ ଏକ ପୁଣ୍ୟ ଶବ୍ଦ। ଏହା ଏକ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ନାମ। କିନ୍ତୁ ଏହି ହରିଜନ ଜାତିର ଅମୋଘ ଅସ୍ତ୍ର କୈବର୍ତ୍ତ ଗୀତା ସମାଜରେ ନିନ୍ଦା, ଘୃଣା, ଅପବାଦକୁ ସହ୍ୟ କରି ଧର୍ମକୁ ରକ୍ଷା କରୁଥିବା ଜାତିମାନଙ୍କୁ କୈବର୍ତ୍ତ ଗୀତା ଦେଇଛି ଦିବ୍ୟ ଜ୍ଞାନ ସର୍ବୋଚ୍ଚ ଉଚ୍ଚାସନ। ଯେଉଁମାନେ ସତ୍ୟକୁ ଏଡ଼େଇ ମିଥ୍ୟା କହନ୍ତି, ଧର୍ମର ରକ୍ଷକ ଭକ୍ଷକ ହୁଏ, ସେହିମାନେ ହିଁ ମ୍ଲେଚ୍ଛ। ଏହି ମ୍ଲେଚ୍ଛ ବିଧର୍ମୀ ଭ୍ରଷ୍ଟାଚାରମାନଙ୍କ ଦ୍ୱାରା ମହାନ ଜାତି ଆଜି ଅସ୍ପୃଶ୍ୟ ଛୋଟ ଜାତିରେ ପରିଣତ ହୋଇଛି। ଏଣୁ ମୋର ଅନୁରୋଧ, ଓଡ଼ିଶାର ଗୁଣୀ ଧୀରଜନମାନଙ୍କୁ ଏହି ଗ୍ରନ୍ଥ ଗୁଡ଼ିକ ପଢ଼ନ୍ତୁ, ସତ୍ୟ ସିଦ୍ଧାନ୍ତ ଜାଣନ୍ତୁ। ଏହା ହିଁ ସତ୍ୟ କଣ୍ଡରା କୈବର୍ତ୍ତ। ରହିଲି।